ପାରଦ୍ରାବି ପାହରାନମ୍ ଟାୟାଗୋ ଆଷ୍ଟେୟମ୍। ଆସ୍ତେୟା ଅର୍ଥ ଅନ୍ୟର ଜିନିଷରେ ହସ୍ତକ୍ଷେପ ନ କରିବା। ଆସ୍ତେୟ ଶବ୍ଦର ଅର୍ଥ ହେଉଛି ଚୋରି ନ କରିବା। ଚାରି ପ୍ରକାରର ଚୋରି। ପ୍ରଥମ, ସିଧାସଳଖ ଶାରୀରିକ ଚୋରି। ଶରୀର କିମ୍ବା ବୁଦ୍ଧି ବଳରେ ଅନ୍ୟର ଧନ, ଜମି କିମ୍ବା ସମ୍ପତ୍ତିରେ ଭୌତିକ ଦୃଷ୍ଟିରୁ ହସ୍ତକ୍ଷେପ କରିବା। ଦ୍ୱିତୀୟ, ପ୍ରତ୍ୟକ୍ଷ ମାନସିକ ଚୋରି। ମନରେ କାହାର ସମ୍ପତ୍ତି ହଡ଼ପ କରିବା ବିଷୟରେ ଚିନ୍ତା କରିବା। ଉଦାହରଣ ସ୍ୱରୂପ, ଯଦି କେହି ଦଣ୍ଡର ଭୟରେ ଚୋରି କରେ ନାହିଁ କିମ୍ବା ମାନହାନିର ଭୟରେ, କିନ୍ତୁ ତଥାପି ସେ ମନରେ ଚୋରି କରେ, ତେଣୁ ଏହା ମଧ୍ୟ ଆସ୍ତେୟା ର ଉଲ୍ଲଂଘନ। ତୃତୀୟ, ପରୋକ୍ଷ ଶାରୀରିକ ଚୋରି। ଅନ୍ୟମାନଙ୍କୁ ଯାହା ପାଇବା ଉଚିତ ତାହାରୁ ବଞ୍ଚିତ କରିବା ମଧ୍ୟ ଚୋରି। ଯଦି ଜଣେ ବ୍ୟକ୍ତି ଟ୍ରେନରେ ବିନା ଟିକେଟରେ ଯାତ୍ରା କରନ୍ତି, ତେବେ ସେ ପ୍ରଶାସନକୁ ନ୍ୟାୟସଙ୍ଗତ ଉପାୟରେ ମିଳୁଥିବା ଅର୍ଥରୁ ବଞ୍ଚିତ କରିଛନ୍ତି। ତେଣୁ ବିନା ଟିକେଟରେ ଯାତ୍ରା କରିବା ହେଉଛି ତୃତୀୟ ପ୍ରକାରର ଚୋରି। ଆୟକର ନଦେବା ବଦଳରେ ସରକାରୀ କର୍ମଚାରୀଙ୍କୁ ଲାଞ୍ଚ ଦେବା। ଏଠାରେ ଲାଞ୍ଚ ଯୋଗୁଁ ପ୍ରଶାସନ ସଠିକ୍ ଉପାୟରେ ସଂଗ୍ରହ କରାଯାଇଥିବା ଟିକସରୁ ବଞ୍ଚିତ ହୋଇଥିଲା। ତେଣୁ ଏହା ତୃତୀୟ ପ୍ରକାରର ଚୋରି। ଗ୍ରାହକମାନଙ୍କୁ ଭେଜାଳ ସାମଗ୍ରୀ ବିକ୍ରୟ କରୁଥିବା ଦୋକାନୀ। ଏଠାରେ ଦୋକାନୀ ଗ୍ରାହକମାନଙ୍କୁ ନ୍ୟାୟପୂର୍ଣ୍ଣ ଭାବରେ ମିଳୁଥିବା ସାମଗ୍ରୀରୁ ବଞ୍ଚିତ କଲେ। ତେଣୁ ଏହା ତୃତୀୟ ପ୍ରକାରର ଚୋରି। କାହାକୁ ଠକିବା। ଚତୁର୍ଥ, ପରୋକ୍ଷ ମାନସିକ ଚୋରି। କାହାକୁ ଯାହା ପାଇବା ଉଚିତ ତାହା ପାଇବାରୁ ବଞ୍ଚିତ କରିବା ବିଷୟରେ ଚିନ୍ତା କରିବା ମଧ୍ୟ ଚୋରି। ଯେପରିକି ବିନା ଟିକେଟରେ ଟ୍ରେନରେ ଯାତ୍ରା କରିବାର ଉଦ୍ଦେଶ୍ୟ, କାହାକୁ ଠକିବାର ଉଦ୍ଦେଶ୍ୟ ରଖିବା, ଆୟକର ବିଭାଗକୁ ଟିକସ ନଦେବାର ଉଦ୍ଦେଶ୍ୟ ରଖିବା। ଏହି ଦୁନିଆରେ କୌଣସି ବ୍ୟକ୍ତିଙ୍କର କୌଣସି ମାଲିକାନା ନାହିଁ। ତାଙ୍କ ଶରୀର, ଏପରିକି ତାଙ୍କ ମନ ମଧ୍ୟ ତାଙ୍କର ନୁହେଁ। ମଣିଷ ପାଖରେ କିଛି ନାହିଁ। ତେଣୁ ମଣିଷ ସାଂସାରିକ ବିଳାସ ପାଇଁ ଲଢ଼ି ନିଜର ମୂଲ୍ୟବାନ ସମୟ ଏବଂ ସମ୍ଭାବନା ନଷ୍ଟ କରିବା ଉଚିତ ନୁହେଁ। ଯେତେବେଳେ ପରମାତ୍ମାଙ୍କ ଦ୍ୱାରା ଏହି ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା, ସେତେବେଳେ ସେ କହି ନଥିଲେ ଯେ କିଏ କେତେ ସମ୍ପତ୍ତି ପାଇବା ଉଚିତ। ମଣିଷ ନିଜ ମଧ୍ୟରେ ଦ୍ୱନ୍ଦ୍ୱକୁ ଏଡ଼ାଇବା ପାଇଁ ନିଜେ ଏହି ବ୍ୟବସ୍ଥା କରିଛି। ମଣିଷ ତାର ଆବଶ୍ୟକତା ଅନୁସାରେ ନୂଆ ନୂଆ ବ୍ୟବସ୍ଥା କରି ଚାଲିବ। ବ୍ୟବସ୍ଥା ଯାହା ହେଉନା କାହିଁକି, ମଣିଷକୁ ତାର ଜୀବନକୁ ଏହା ସହିତ ସଜାଡ଼ିବାକୁ ପଡ଼ିବ। କେତେବେଳେ ସ୍ୱାର୍ଥପର ପ୍ରେରଣା ଯୋଗୁଁ ଲୋକମାନେ ବ୍ୟବସ୍ଥା ବିରୁଦ୍ଧରେ ଯାଆନ୍ତି। ଏହି ବ୍ୟବସ୍ଥାର ପ୍ରଭାବରେ ସେମାନେ ଅଧିକରୁ ଅଧିକ ପାଇବାକୁ ଚାହାନ୍ତି, ଯଦିଓ ସେମାନଙ୍କୁ ଏହାର ଆବଶ୍ୟକତା ନାହିଁ। ତଥାପି ସେମାନେ ଏହାକୁ ପାଇବା ପାଇଁ ଚୋରି କରନ୍ତି ଏବଂ ଡକାୟତି ମଧ୍ୟ କରନ୍ତି, ଏବଂ ଧୀରେ ଧୀରେ ସେମାନେ ଅଧିକରୁ ଅଧିକ ଅସଭ୍ୟ ହୋଇଯାଆନ୍ତି। ସ୍ୱାଭାବିକ ଭାବରେ ସେମାନେ ଅବନତି ପାଇବାକୁ ଲାଗିବେ। ସେମାନେ ଆତ୍ମନିୟନ୍ତ୍ରଣ ଅଭ୍ୟାସ କରିପାରିବେ ନାହିଁ। ଜଣେ ମଣିଷ ପାଖରେ ଯାହା ଅଛି ସେ ତାକୁ ବ୍ୟବହାର କରେ, କିନ୍ତୁ ତାହା ତାଙ୍କ ସାଧନାର ବିଷୟ ନୁହେଁ। କିନ୍ତୁ ଯେତେବେଳେ ସେ ଅନ୍ୟମାନଙ୍କ ଜିନିଷ ପାଇବାକୁ ଚାହାନ୍ତି, ତେଣୁ ସେ ସବୁବେଳେ ସେହି ଜିନିଷ ବିଷୟରେ ଚିନ୍ତା କରନ୍ତି। ଏହା ଚିନ୍ତନର ବିଷୟ ହୋଇଯାଏ। ବୁଦ୍ଧି ମନ୍ଥର ହୋଇଯାଏ, ମନ ହତାଶ ହୋଇଯାଏ। ତେଣୁ ଆସ୍ତେୟ ଅନୁସରଣ କରିବା ଆବଶ୍ୟକ। ଏହା ମନକୁ ହତାଶ ହେବାରୁ ରକ୍ଷା କରେ ଏବଂ ମନକୁ ପ୍ରଗତି ପାଇଁ ସହଜ ସୁଯୋଗ ପ୍ରଦାନ କରେ। କିନ୍ତୁ ସତ୍ୟ ଅନୁସରଣ ନକରି ଆସ୍ତେୟ ଅଭ୍ୟାସ କରାଯାଇପାରିବ ନାହିଁ। ସତ୍ୟ ଏବଂ ଆସ୍ତେୟ ପରସ୍ପର ସହିତ ଘନିଷ୍ଠ ଭାବରେ ଜଡ଼ିତ। ଠିକ୍ ଯେପରି ପୋଲିସ ଚୋରକୁ ଗିରଫ କରେ, ତାପରେ ସେମାନେ ତାଙ୍କୁ ପଚାରନ୍ତି ଯେ ସେ ଚୋରି କରିଛି କି ନାହିଁ। ଯଦି ସେ ସତ୍ୟବାଦୀ, ତେବେ ସେ ତାଙ୍କ ଅପରାଧ ସ୍ୱୀକାର କରିବେ, ଯାହା ତାଙ୍କୁ ବହୁତ ଅସୁବିଧାରେ ପକାଇବ। ଚୋରମାନେ ସବୁବେଳେ କାପୁରୁଷ। ସତ୍ୟର ପ୍ରଭାବ ଏହାର ଠିକ୍ ବିପରୀତ। ସତ୍ୟ ଓଜସ ପ୍ରଦାନ କରେ। ସତ୍ୟ ଅନୁସରଣ କରିବା ଦ୍ୱାରା ମାନସିକ ଶକ୍ତି ବୃଦ୍ଧି ପାଏ। ମାନସିକ ଶକ୍ତି ମାନସିକ ତୀକ୍ଷ୍ଣତା ପ୍ରଦାନ କରେ ଏବଂ ଏହି ତୀକ୍ଷ୍ଣତା ସ୍ନାୟୁ କୋଷଗୁଡ଼ିକୁ ବିଶେଷ ଶକ୍ତି ପ୍ରଦାନ କରେ। ଏହାକୁ ଓଜସ କୁହାଯାଏ। ଯିଏ ଓଜସ ପ୍ରାପ୍ତ କରେ, ସେ କେବେ ମିଛ କହିପାରିବେ ନାହିଁ। ଅନେକ ଲୋକ ଅନ୍ୟ ଲୋକଙ୍କ ଜିନିଷ ଦେଖିବା ପରେ ସେଗୁଡ଼ିକୁ ଚୋରି କରିବାକୁ ଇଚ୍ଛା ଜାଗ୍ରତ କରନ୍ତି। ଏପରି ପରିସ୍ଥିତିରେ ମନ ଚୋରି କରିନିଏ। ଏଠାରେ ମାନସିକ ସ୍ତରରେ ସେ ଜଣେ ପ୍ରକୃତ ଶରଣାର୍ଥୀ ନୁହନ୍ତି। ଭିତରରୁ ସେ ଜଣେ ବ୍ୟକ୍ତି ହେବେ ଏବଂ ବାହାରୁ ଆଉ ଜଣେ। ଏପରି ପରିସ୍ଥିତିରେ ତାଙ୍କର ଦ୍ୱୈତ ବ୍ୟକ୍ତିତ୍ୱ ରହିବ। ବାହାରୁ ସେ ଜଣେ ସନ୍ଥ ପରି ଦେଖାଯିବେ, କିନ୍ତୁ ଭିତରରୁ ସେ ଜଣେ ଚୋର ହେବ। ଏହି ସଂଘର୍ଷର ଫଳସ୍ୱରୂପ ମାନସିକ ତରଙ୍ଗଗୁଡ଼ିକ ଅଧିକ ବଙ୍କା ହୋଇଯିବ। ମାନସିକ ଶକ୍ତି ଧୀରେ ଧୀରେ ହ୍ରାସ ପାଇବ। ସେ ମଣିଷ ହେବେ ନାହିଁ କିମ୍ବା ପଶୁ ହେବେ ନାହିଁ, ଏକ ବିଶେଷ ପ୍ରକାରର ମାନସିକ ଦୁର୍ବଳ ଏବଂ ଭୟଭୀତ ବ୍ୟକ୍ତି, ଯାହାକୁ ଆମେ ଜଣେ ଅପରାଧୀ ବୋଲି ଜାଣିବୁ।